Hi everyone, good morning. ତ ସକାଳୁ ସକାଳୁ ଉଠିକି ମୁଁ ଏଠି ଝରକା ଗୁଡ଼ିକ ଖୋଲି ଦେଇକି ବସିଛି। ଭାବୁଛି କି ଆଜି ଦିନଟା ବି ଯେମିତି ସବୁଦିନ ଭଳିଆ ମୁଁ ୱେଷ୍ଟ ନ କରେ। ବସ୍ ଏମିତି ବେଡ଼୍ରେ ପଡ଼ି ପଡ଼ିକି ସ୍କ୍ରୋଲ୍ କରି କରି ଆଜି କିଛି ତ ପ୍ରଡ଼କ୍ଟିଭ୍ କରିବା ପାଇଁ ଚାହୁଁଛି। ତ ଫାର୍ଷ୍ଟ ଯାଇକି ମୁଁ ବ୍ରସ୍ କରିଦେଲା ପରେ ଗୋଟେ ଗ୍ଲାସ୍ ପାଣି ପିଇଥିଲି। ଦେନ୍ ମୁଁ ରାତିରେ ସୋକ୍ କରିକି ରଖିଦେଇଥିଲି କିଛି ଆଲମଣ୍ଡ, ତାକୁ ଖାଇସାରିଲା ପରେ ଛାତ ଉପରକୁ ଯାଇଥିଲି। ତ ସେଠି ଯାଇକି ମୁଁ କିଛି ଲାଇଟ୍ ଷ୍ଟ୍ରେଚିଂ କରିଥିଲି, ତା ସହିତ ମୁଁ କିଛି ଫେସ୍ ୟୋଗା ମଧ୍ୟ କରିଥିଲି ଆଉ ମୁଁ ଏନ୍ଜୟ ବି କରୁଥିଲି। ବହୁତ ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା। ମୋତେ ବହୁତ ଭଲ ଲାଗେ ଛାତ ଉପରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଏମିତି ବୁଲିବା ପାଇଁ। ଆଉ ଆଜି ତ ବହୁତ ଥଣ୍ଡା ପବନ ଦେଉଥିଲା, ଭଲ ବି ଲାଗୁଥିଲା। ତାପରେ ମୁଁ ତଳକୁ ପଳେଇ ଆସିଲି। ମୁଁ ଗାଧେଇ ସାରିଲା ପରେ ଏଠି ମୋର ସ୍କିନ୍ କେୟାରର ଟାଇମ୍ ହେଇଯାଇଥିଲା। ଦେନ୍ ମୁଁ ଫାର୍ଷ୍ଟ ମଏଶ୍ଚରାଇଜର୍ ୟୁଜ୍ କରିଥିଲି, ତାପରେ ମୁଁ ସନସ୍କ୍ରିନ୍ ଲଗାଇଥିଲି। ସନସ୍କ୍ରିନ୍ ଲଗାଇ ସାରିଲା ପରେ ମୁଁ ମୋର ଫେଭରେଟ୍ ଲିପ୍ ବାମ୍ ୟୁଜ୍ କରିଥିଲି। ତାପରେ ମୁଁ ଭାବିଲି କି ମମିକୁ କିଛି କାମରେ ହେଲ୍ପ କରିଦେବି। ତ ଯାଇକି ମୁଁ ରୁଟିଟା ମୁଁ ବନେଇ ଦେଇଥିଲି। ରୁଟି ବନେଇ ସାରିଲା ପରେ ରୁଟି ଆଉ ମଟର ତରକାରୀ ଖାଇଥିଲି। ତାପରେ ମୁଁ ମୋର ପାଣି ଭରି ଦେଇଥିଲି, କାରଣ ମୋର ୱାଟର୍ ଇନଟେକ୍ ମୋର ଠିକ୍ କରିବାର ଅଛି। କିଛି ସମୟ ପରେ ଚୁଇଁ ଆସିଯାଇଥିଲା, ତା ସହିତ ମୁଁ ଖେଳୁଥିଲି। ଆମେ ବହୁତ ମଜା କରୁ। ମୋତେ ବହୁତ ପସନ୍ଦ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ତାପରେ ମୁଁ ଯାଇକି ମୋର ସାଲାଡ଼ ବନେଇକି ନେଇ ଆସିଥିଲି। ତାପରେ ସାଲାଡ଼ ବନେଇକି ଖାଇସାରିଲା ପରେ ମମି ବାପାଙ୍କ ସହିତ ଲଞ୍ଚ କରିଥିଲି। ଆଜି ପାଇଁ ଏତିକି, ବାଏ।